ଏ ଗୀତକେ ତିଆରି କରିଛନ୍ ଓମ୍ ପ୍ରଡକ୍ସନ୍ର ଦୀପକ ବାରିକ, ଗୀତ ଲେଖିଛନ୍ ଧରମ ପଟେଲ, ଆଉ ଗୀତ ଗାଇଛନ୍ ବାବୁ ଖିଣାର ରାଜେଶ ସାହୁ, ଆଉ ଗୀତକେ ସହଯୋଗ କରିଛନ୍ ତଲାବେରା କୃଷ୍ଣଗୁରୁ ଭଜନ ମଣ୍ଡଳୀ। ଶକ୍ତି ମିଳି ପାରିଛେ ପ୍ରଭୁ କୃଷ୍ଣ ନାମ ଯିଏ ବଜିଛେ ସିଏ ପାଇଛେ ପ୍ରଭୁ ସେବା କରି ଭକ୍ତିନେ ଶକ୍ତି ମିଳି ପାରିଛେ। ଗାଉଛି ମୁଁ ପ୍ରଭୁ ତୁମର ଭଜନ, ଗାଉଛି ମୁଁ ପ୍ରଭୁ ତୁମର ଭଜନ, ଭଜୁଛି ମୁଁ ତୁମ ନା ଆରେ କାନା କାଲିଆ ସୁନା। ଶକ୍ତି ମିଳିପାରିଛେ।
कालिया सुना कृष्ण गुरु लागी छे बना। हाय रे काना कालिया सुना।